ଦେଖନ୍ତୁ ବର୍ତ୍ତମାନ ଯେଉଁମାନେ ଆନ୍ଦୋଳନ ପାଇଁ ଆସିଥିଲେ ଚିନ୍ମୟୀ, ବର୍ତ୍ତମାନ ସେମାନଙ୍କୁ ପୋଲିସ ଉଠେଇ ଦେଇଛି ଏବଂ ଯେଉଁ ଧାନ ସେମାନେ ଧାନ କୁଇଣ୍ଟାଲ କୁଇଣ୍ଟାଲ ଧାନ ବସ୍ତା ଆଣି ସେମାନେ ରାସ୍ତା ଉପରେ ପକେଇ ତାକୁ ଆନ୍ଦୋଳନ କରିଲେ, ଅଭିନବ ଉପାୟରେ ଆନ୍ଦୋଳନ କରିଥିବେ ନବନିବାସ ଆଗରେ, ସେ ଧାନ ଗୁଡ଼ିକୁ ମଧ୍ୟ ପୋଲିସ ଜବତ କରିଛି। ଧାନ ଗୁଡ଼ିକ ପଡ଼ିଥିଲା, ଆପଣ ଦେଖିପାରୁଥିବେ ବର୍ତ୍ତମାନ ପୋଲିସ ୟାକୁ ଉଠାଉଛି ଏବଂ ଯେଉଁ ଗାଡ଼ିରେ ଧାନ ଆଣିଥିଲେ ସେ ଗାଡ଼ି ଗୁଡ଼ିକୁ ମଧ୍ୟ ଜବତ କରିଥିବା କଥା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସୁଛି। ତେଣୁ ବଡ଼ କଥା ହେଉଛି, ଚାଷୀ ଯେତେବେଳେ ନିଜର ସମସ୍ୟା ଦେଇକି ଗ୍ରାଉଣ୍ଡରେ ଅଭିଯୋଗ ପରେ ବି ତାର ଯେଉଁ ସମସ୍ୟାର ସମାଧାନ ହୋଇପାରୁନି, ବିଶେଷ କରି କଟନୀ ଛଟନୀ ଯେଉଁ କଥା କୁହାଯାଉଛି, ମଣ୍ଡି ସମସ୍ୟା ଯେଉଁ କଥା କୁହାଯାଉଛି, ଏବଂ ସେଗୁଡ଼ିକ ଯେତେବେଳେ ସମାଧାନ ହୋଇପାରୁନି, ଆଜି ସେ ଚରମ ନିଷ୍ପତ୍ତି ନେଇଥିଲେ ଏବଂ କୃଷକ ସଂଗଠନ ପକ୍ଷରୁ ଆଜି ନବୀନ ନିବାସ ଆଗରେ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ସେମାନେ ଆନ୍ଦୋଳନ, ଅଭିନବ ଉପାୟରେ ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରିଥିଲେ। ବଡ଼ କଥା ହେଉଛି, ସେମାନେ ଯେଉଁ ଧାନ ବସ୍ତା ଆଣିଥିଲେ, ଧାନ ବସ୍ତାକୁ ରାସ୍ତାରେ ପକାଇ ଆନ୍ଦୋଳନ କରିଥିଲେ ଏବଂ କଟନୀ ଛଟନୀକୁ ନେଇ ବାରମ୍ବାର ସରକାରକୁ ଜଣାଇଲା ପରେ ମଧ୍ୟ, ଅଫିସରକୁ ଜଣାଇଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେଉଥିବା କଥା ସେମାନେ ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନ ଆପଣଙ୍କୁ ତାଜା ଚିତ୍ର ଦେଖାଉଛୁ, ବର୍ତ୍ତମାନ ଯେଉଁ ଆନ୍ଦୋଳନକାରୀମାନେ ବର୍ତ୍ତମାନ ଆସିଥିଲେ ନବୀନ ନିବାସ ଆଗରେ ଆନ୍ଦୋଳନ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ପୋଲିସ ଏଠୁ ଉଠେଇ ନେଇଛି ଏବଂ କେଉଁ ସ୍ଥାନକୁ ନେଇଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ି ନାହିଁ। କିନ୍ତୁ ଯେଉଁ ଧାନ ବସ୍ତା ଗୁଡ଼ିକ ଅଣା ହୋଇଥିଲା ରାସ୍ତା ଉପରେ ପକାଇ, ସେଗୁଡ଼ିକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ବର୍ତ୍ତମାନ ନବୀନ ନିବାସ ଆଗରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦିଆଯାଇଛି, କଡ଼ାକଡ଼ି କରାଯାଇଛି, ସିନିୟର ଅଫିସର ଆସି ପହଞ୍ଚିଛନ୍ତି ଏବଂ କିଛି ନା କେଉଁଠି ଏ ଯେଉଁ ଧାନ ଏବଂ ମଣ୍ଡି ସମସ୍ୟା କଟନୀ ଛଟନି ଅଭିଯୋଗ କେଉଁଠି ନା କେଉଁଠି ଆଜି ଗ୍ରାଉଣ୍ଡରୁ ଆସି ଏ ଅଭିଯୋଗ ଆଜି ନବୀନ ନିବାସ ଯାଏ ପହଞ୍ଚିଛି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ବିଭିନ୍ନ ଗଳି ଗୁଡ଼ିକ ଯାଞ୍ଚ କରାଯାଉଛି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଦେଖନ୍ତୁ ବର୍ତ୍ତମାନ ନବୀନ ନିବାସକୁ ସଂଯୋଗ କରୁଥିବା ବିଭିନ୍ନ ଗଳି ଗୁଡ଼ିକ ଯାଞ୍ଚ କରାଯାଉଛି ଏବଂ ଯେଉଁମାନେ ଆସୁଛନ୍ତି ସେ ସମସ୍ତଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ବିଭିନ୍ନ ଗଳିକୁ ଯାଞ୍ଚ କରାଯାଉଛି, ଯେଉଁମାନଙ୍କ ଉପରେ ସନ୍ଦେହ ରହୁଛି ସେମାନଙ୍କୁ ପୋଲିସ ଅଟକ ରଖୁଛି, ପଚରାଉଚରା କରୁଛି, ବିଭିନ୍ନ ଗଳି ଦେଇ ଏଣ୍ଟ୍ରି କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ବର୍ତ୍ତମାନ ପୋଲିସ ବ୍ୟାରିକେଡ ଲଗାଇ ସବୁ ଗଳିକୁ ବନ୍ଦ କରୁଛି ଏବଂ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ସିଏମଙ୍କର ଘର ଆଗରେ ବର୍ତ୍ତମାନ ଅଧିକ ବଢ଼ାଇ ଦିଆଯାଇଛି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଦେଖନ୍ତୁ ଇଏ ହେଉଛି ନବୀନ ନିବାସର ପଛପଟର ଚିତ୍ର, ଯେଉଁ ସବୁ ଗଳି ରହିଛି ନବୀନ ନିବାସକୁ ସଂଯୋଗ କରୁଛି ସେସବୁ ଗଳିକୁ ବର୍ତ୍ତମାନ ପୋଲିସ ବନ୍ଦ କରିଛି। ବିଲକୁଲ ରୋଶନ, ଯାହା ଦେଖୁଥିଲୁ ବର୍ତ୍ତମାନ ନବୀନ ନିବାସ ସମ୍ମୁଖରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ରକ୍ଷା କରିବା ପାଇଁ ବର୍ତ୍ତମାନ ସୁରକ୍ଷାକୁ ଆହୁରି ବଢ଼ାଇ ଦିଆଯାଇଛି ବା ପୋଲିସମାନେ ସବୁ ଗଳିକନ୍ଦିକୁ ବର୍ତ୍ତମାନ ବନ୍ଦ କରିଛନ୍ତି। ସାଧାରଣ ଲୋକ ମଧ୍ୟ ଯିଏ ଯାଉଛନ୍ତି, ଯଦି କେଉଁଠି ସନ୍ଦେହ ଉପୁଜୁଛି, ସମସ୍ତଙ୍କୁ ତନ୍ନତନ କରି ଯାଞ୍ଚ କରାଯାଉଛି ବା ପଚରାଯାଉଛି। ବହୁତ ବହୁତ ଧନ୍ୟବାଦ ରୋଶନ ଆପଣଙ୍କର ତମାମ ସୂଚନା ପାଇଁ। ସ୍ୱପ୍ନା ମଧ୍ୟ ଆମ ପ୍ରତିନିଧି ଯୋଡ଼ି ହେଇଥିଲେ, ପୁରା ଚିତ୍ର ଦେଖାଉଥିଲେ ଏବଂ ଆଲୋଚନା କରୁଥିଲେ।